निवाशाय नित्याय परमात्मने बलभद्र सुभद्राभ्याङ जगन्नाय ते नम श्री जगन्नाथ महिमा शृङ्खार आज र यो आपण म स्वागत गरु ପ୍ରଭୁ ଜଗନ୍ନାଥ ଅପାର ତାଙ୍କର ମହିମା ଅଗଣିତ କିନ୍ତୁ ସେହି ମହିମାରୁ ଆମେ କିଞ୍ଚିତ ନିଜେ ଅନୁଭବ କରୁ କିଞ୍ଚିତ ଅନୁଭବରୁ ଜାଣୁ ସେଇ ଅନୁଭବ ଏବଂ ଅନୁଭୂତିର ଠାକୁର ହେଉଛନ୍ତି ଅନନ୍ୟ ଶ୍ରୀଜଗନ୍ନାଥ ସେହି ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତମାନଙ୍କର କଥାକୁ ନେଇ ଆଧାରିତ ଶ୍ରୀଜଗନ୍ନାଥ ମହିମାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ପ୍ରଭୁଙ୍କର ଏଭଳି ଜଣେ ଅନନ୍ୟ ଭକ୍ତ ଯାହାଙ୍କ ପାଇଁ ପ୍ରଭୁ ନିଜେ ରଥ ଚଢ଼ି ଶ୍ରୀମନ୍ଦିର ଛାଡ଼ି ପଳେଇ ଆସିଥିଲେ ତାଙ୍କୁ ଦର୍ଶନ ଦେବା ପାଇଁ ସେ ହେଉଛନ୍ତି ନିଲି କୁମ୍ଭାରୁଣୀ କଥାଟି ହେଉଛି ରାଜା କବିକାନ୍ତ ଦେବଙ୍କ ସମୟର ବାରଶହ ଶତାବ୍ଦୀର କଥା ଯେତେବେଳେ ତାଙ୍କର ରାଜୁତି ଚାଲିଥିଲା ସେହି ରାଜୁତି କାଳର ସପ୍ତମ ଅଙ୍କ କୋଡ଼ିଏ ମେଷ ଦିନର ଏହି ଘଟଣା କୁମ୍ଭାରପଡ଼ାର ଥିବା ଏହି ନିଲି କୁମ୍ଭାରୁଣୀ ସବୁଦିନ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ମାଟି ପାତ୍ର ଏବଂ ସରା ସବୁ ଯୋଗାଉଥିଲେ ସେଇଥିରେ ସେ ନିଜର ପେଣ୍ଟାଣ କରୁଥିଲେ ଏବଂ ସେ ନିଷ୍ଠାପର ଭାବରେ ପ୍ରଭୁଙ୍କର ଏହି ସେବା କରୁଥିଲେ ଏହି ସେବାରେ ସେ ଏତେ ସମର୍ପିତ ଥିଲେ କି କୁମ୍ଭାରପଡ଼ା ପୁରୀ ପଶୁ ପଶୁ ଯେଉଁ କୁମ୍ଭାରପଡ଼ା ଆସେ ସେଇଠି ଥାଇ ମଧ୍ୟ ସେ ଦିନେ ବି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦେଖି ନାହାନ୍ତି କିନ୍ତୁ ଭକ୍ତର ଭଗବାନ ସେ भक्तर मनरेस चलुए सेसुबले से बुझिपारही से समय रे, प्रभु निजे गए कुरक कुरा मात्रै टिके श्रीमन्दिर जगन्नाथको दर्शन करैदु नीली कहिला आरे बाबा श्रीमन्दिर जगन्नाथको त देखी देखिना मोर जगन्नाथ एडुआर मो मारे अहि हरि म त श्रीमन्दिर जगन्नाथ जाने म चिनी म ता कि ଏତିକି କହିକି ସେ ମାଆ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଗଲା ଏହି ସମୟରେ ସେ କୁଣିଆ ଜଣକ ହଠାତ୍ ଅନ୍ତର୍ଦ୍ଧାନ ହୋଇଗଲେ ସେହି ସମୟରେ ରାତ୍ରି ସମୟରେ ରଜାଙ୍କ ପାଖରେ ଏକ ସ୍ୱପ୍ନାଦେଶ ହେଲା କି ନିଲି କୁମ୍ଭାଡ଼ି ମୋତେ ଦେଖିପାରିଲାନି ସିନା କିନ୍ତୁ ମୁଁ ତାକୁ ଦେଖା କରିବାକୁ ଯିବି ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିରର ପଶ୍ଚିମ ପାଖରେ ଥିବା ଅଠରନଳାର ପୂର୍ବ ଦିଗରେ ଯେଉଁ ଘରଟି ଆଜି ପଡ଼ିବ ସେଇ ଜାଗାରେ ତାକୁ ଆପଣ ଥଇଥାନ କରିବେ ତା'ର ବ୍ୟବସ୍ଥା କରିବେ ଯେପରି ଭାବରେ କି ରଥଯାତ୍ରା ସମୟରେ ସିଏ ଆସି ମୋତେ ଦର୍ଶନ କରିବ ଏହି ସମୟରେ କୁମ୍ଭାରୁଣୀକୁ ମଧ୍ୟ ପ୍ରଭୁ ସ୍ୱପ୍ନାଦେଶ କଲେ କି ହେ କୁମ୍ଭାରୁଣୀ ତୁମେ ପ୍ରକୃତରେ ମୋର ଭକ୍ତ ତୁମେ ଚିହ୍ନିଛ କି ମୁଁ ଦାରୁରେ ନୁହେଁ ମୁଁ ଶିଳାରେ ନୁହେଁ ମୁଁ ମନ୍ଦିରରେ ନୁହେଁ ମୁଁ ମାତ୍ର ଅଛି ତୁମ ମଧ୍ୟରେ ତୁମେ ନିଜର ମାଟି ମୂର୍ତ୍ତିରେ ମୋତେ ଦେଖିଛ ତେଣୁ ସେଇ ମାଟିର କୁଡ଼ୁଆର ସେବା ନେଇ ତୁମେ ପ୍ରତିଦିନ ରଥଯାତ୍ରା ସମୟରେ ଆସିକି ମୋତେ ଦର୍ଶନ କରିବ ଏହି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ମହିମା ନୀଳୀ କୁମ୍ଭାରୁଣୀ ଯାହା ପରେ କୁମ୍ଭାରପଡ଼ା ଆପଣ ପୁରୀ ଡାକ୍ତରଖାନାରେ ପ୍ରବେଶ କଲାବେଳକୁ ଦେଖିବେ କୁମ୍ଭାରପଡ଼ା ଅଛି ସେଇଠାରେ ଯେତେବେଳେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ରଥ ଗଢ଼ି ଚାଲେ ଠିକ୍ ସେଇଠାରେ छक छपा कुम्भारपडा पागन्नाथको रथ अटकी अटकिए अर्ण छत्र लागे जगन्नाथको पन्ती भोगे यी नीलिम्भारुणी र स्मरण जेबे कि रजाको कथा रजा ले बहुत वीर बहुत कवि राग प्रिय तर राजति कालर एक अपूर्व घटना को से लिपिबद्ध गराइले मादला पाञ्जी मादला पाञ्जी जे प्रभुङ କେବଳ ଐତିହାସିକ ତତ୍ଵ ନୁହେଁ ବରଂ ସେ ସମୟର କିଛିଟା ତାତ୍ଵିକ ଏବଂ ସତ୍ୟସତ୍ୟ କାହାଣୀକୁ ମଧ୍ୟ ସ୍ଥାନିତ କରିଥିଲା ସେହି କାହାଣୀ ମଧ୍ୟରୁ ବାରଶହ ଶତାବ୍ଦୀର ଗୋଟିଏ କାହାଣୀ ହେଉଛି ଏଇ ନିଲି କୁମ୍ଭାରୁଣୀର କାହାଣୀ